आमे समस्ते जानिछि इज्राएल एबे गाजापटी उपरे प्राय बमर वर्षा करि चालिछि आकाश मार्ग करिबि तल मार्ग करिबि पदातिक भाइनी एबे गाजा को घेरिबा मध्य आरंभ करिदेले तबे सबटु बड़ कथा हला कि ए जो हमास ए हमास की हमास रो जन्म केमिति हला प्रकृत रे हमास इज्राएल को रोकी पारिबो कि नाही एसबु विषय रे वर्तमान जो प्रसंग सामना को आसुची यार एक विस्तृत इतिहास किंतु जदि संक्षेप एक कथा को आमे धरिबो ताहले ए कहानी आरंभ हुए नेपोलियन को ठारु इंग्लैंड रो बदल रे किछि यहूदी को पैलेस्टाइन को दबा पई नेपोलियन स्थिर करथिले धीरे धीरे पैलेस्टाइन रो एक बड़ भूभाग रे यहूदी मानकर जमा हला एवं सारा विश्व रु विभिन्न यहूदी आसी एठारे बसवास आरंभ कर दैथिले तबे एमानकर संख्या बढ़ुवा देखि पैलेस्टाइन रे आरंभ हला विद्रोह एवं एही विद्रोह जेमिति भापरे क्षेत्रबलर समस्या को कबलित करबाकु लागिला एथिरे केवल नरहत्या छोड़ा आउ किछि देखिबाकु मिलेला नाही दीर्घ दिन रु पैलेस्टाइन एमानकु हटेबा पई व्यापक योजना करथिले मध्य सफल होइनथिला तबे एमिति लंबी आसु आसु इज्राएल को 1948 मसीह रे मान्यता मिलिथिला किंतु सबटु बड़ कथा हला जे एही मान्यता एवं इज्राएल रो गठन भितरे भी एक लंबा इतिहास रहिछि तबे आमे कथा होची हमास विषय हमास रो पुरान हरकत उल मुआमामा अल इस्लामिया यहार जदि उड़िया अनुवाद करा जाए यार समस्त अर्थ हला प्रतिरोध हमास प्रतिरोध करि चालिछि इज्राएल को प्रतिरोध करिवार कारण जो संक्षेपरे जदि कहा जाए ताहले जेतेबेले पैलेस्टाइन लिबरेशन ऑर्गेनाइजेशन रो नेता यासिर अराफत संपूर्ण भावरे इज्राएल को एक स्वतंत्र मान्यता देबा पई योजना करथिले सेतेबेले इज्राएल रो प्रधानमंत्री थिले इस जाक्रोपी तेबे सबटु बड़ कथा हला कि सेतेबेले 1967 मसीह रे एक युद्ध रे इज्राएल पश्चिम जेरुजेलम को अख्तियार करि दैथिला आरोपटरु पूर्व जेरुजेलम गाजा स्ट्रिप एवं वेस्ट बैंक ए तीनोटी घटना इज्राएल रो कब्जा रे थिले भी एक संधि मुताबिक इज्राएल स्वतंत्र तो होइथिला किंतु किछि अंचल छाड़ीबा पई प्रस्तुत नथिला किंतु इज्राएल को जो मान्यता देबा पई पैलेस्टाइन लिबरेशन ऑर्गेनाइजेशन चिंता करथिला एही चिंता करिवार ठीक 5 मास पूर्वरु एक संगठन एहाकु विरोध करथिला ए संगठन थिला हमास ए संगठन चाहु नथिला कि संपूर्ण भूभागरु टिके भी अंश इज्राएल को दिया जाव तबे एही संगठन जहार ना थिला हमास जहार एकमात्र उद्देश्य थिला इंतफादा जहा को कहते हलई दबा बा एकदम एमिति भाबरे करंट लगेबा जेमिति सबुजाक समग्र अंचल थरी उठिबो उद्देश्य थिला इज्राएल रु स्वाधीनता वेस्ट बैंक गाजा स्ट्रिप एवं पूर्व जेरुजेलम को संपूर्ण भाबरे स्वाधीन करिबा तबे एप्रिल 1993 मसीहारे एही पैलेस्टाइन लिबरेशन ऑर्गेनाइजेशन एवं इज्राएल रो जो संधिनामा एही संधिनामा को विरोध करी प्रथम आत्मघाती बोमा वर्षण करथिला हमास ता पूर्वरु लेबानन रो उग्र गोष्ठी हिजबुल्ला मध्य आत्मघाती आक्रमण रे माहिर थिला एही टेक्निक को फॉलो करी एप्रिल 1993 रे हमास इज्राएल विरुद्ध रे प्रथम आत्मघाती बोमा विस्फोरण करथिला 1997 रे हमास को अमेरिका तरफ रु आतंकवादी संगठन घोषणा करा जायथिला तबे सबुटु बड़ कथा 2006 मसिया रे कथा 2006 मसिया रे सेतबेले जेतबेले निर्वाचन हेतिरा भागबंटा माध्यम रे लोके वोट देथिले हमास को किंतु वेस्ट बैंक अंचल रे यासिर अराफत कर पीएलओ ऑर्गेनाइजेशन दाबी छाड़ीबाकु चाहु नथिला सेतबेलकु यासिर अराफत चली जायथिले तंकर परवर्ती दैज जे थिला समर्थन मिली नथिला तेणु पैलेस्टाइन एडमिनिस्ट्रेशन पई एक राजनीतिक गोष्ठी फतेई मुंड टेकी उठिथिला तबे फतेई एक जोरदार विरोध करथिला हमास को एवं परस्पर मध्यरे लढिबा भितरे ही क्रमशः गाजा हमास अंचल को चली जाइथिबा पळे वेस्ट बैंक चली जाइथिला फते पाख को तापरठु एठारे निर्वाचन होई नाही एवं इज्राएल मध्य देखिछि कि दुईटी गोष्ठी परस्पर लढुचंती यहार सुजोग रे इज्राएल ए समस्तक सह एही भूभागर
ବଣ୍ଟନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଚାହିଁନଥିଲ। ଗୋଟିଏ ଡାକରା ଦେଇଥିଲ କି ଗାଜାରୁ ହମାସ ଅପସାରିତ ନ ହେବା ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ଜାରି ରହିବ ନାହିଁ। ଇସ୍ରାଏଲ ମଧ୍ୟ ଜାଣିଥିଲା ଏହା ଏକ ଅସମ୍ଭବ ବ୍ୟାପାର, କିନ୍ତୁ ଇସ୍ରାଏଲ ସବୁବେଳେ ଏମାନଙ୍କ ଉପରେ ଏକ ତୀକ୍ଷ୍ଣ ଦୃଷ୍ଟି ବନାଇ ରଖିଥିଲା। ତେବେ December 1987 ହମାସର ଜନ୍ମ ହୋଇଥିଲା। ଏହାର ପ୍ରଥମ ଲିଡର ଥିଲେ ଶାହ ଅହମ୍ମଦ ୟାସିନ। ସେଦିନଠାରୁ ହମାସ ସବୁବେଳେ ସ୍ୱାଧୀନତାର ଦାବି କରି ବାରମ୍ବାର ଆକ୍ରମଣ କରିଚାଲିଛି ଇସ୍ରାଏଲ ଉପରେ। ତେବେ ମାଉଣ୍ଟ ଟେମ୍ପୁଲ ଯେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଦଫା ବୁଲିବା ପାଇଁ ଆସିଲେ, ସେତେବେଳେ ପାଲେଷ୍ଟାଇନମାନେ ଚିନ୍ତା କରିଥିଲେ କି ଏହାକୁ ଜବରଦଖଲ କରିବା ପାଇଁ ଇସ୍ରାଏଲର ଯୋଜନା ଆରମ୍ଭ ହୋଇଯାଇଛି, ଏବଂ ଏହି ଯୋଜନାକୁ ପଣ୍ଡ କରିବା ପାଇଁ ଆରମ୍ଭ ହୋଇଗଲା ବିଦ୍ରୋହ। ଏଥର କିନ୍ତୁ ଏ ବିଦ୍ରୋହ ଲମ୍ବା ଚାଲିଥିଲା, ଏବଂ ଯଦି ସାମ୍ପ୍ରତିକ ମାହୁଲକୁ ଦେଖିବ ଏ ବିଦ୍ରୋହ ତାର ଚରମ ସୀମାରେ ପହଞ୍ଚିଛି। ଏବେ ଇସ୍ରାଏଲ କହିଛି କି ଆଉ କୌଣସି ଶେଷ ତାରିଖ ନାହିଁ କି ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ଯେତେଦିନ ପର୍ଯ୍ୟନ୍ତ ହମାସର ଟପ୍ କମାଣ୍ଡରମାନଙ୍କୁ ଉଡ଼େଇ ନ ଦିଆଯାଇଛି, ହମାସକୁ ଗାଜାରୁ ବାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ କଥାବାର୍ତ୍ତା ସମ୍ଭବ ନୁହଁ। ଏବେ ଆସିବା ଯୁଦ୍ଧ ପାଖକୁ। ଇତିମଧ୍ୟ ପଞ୍ଚମ ଦିନରେ ଇସ୍ରାଏଲ ଯେଉଁଭଳି ଭାବରେ ଗାଜାର ନଷ୍ଟ କରିସାରିଲାଣି, ଏଥିରେ ଜଣାପଡ଼ୁଛି କି ହମାସ ପାଖରେ ନା ତ ଇସ୍ରାଏଲ ଭଳି ସୁସଂଗଠିତ ସୈନ୍ୟ ରହିଛନ୍ତି, ଇସ୍ରାଏଲ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଅସ୍ତ୍ର ରହିଛି, ବା ସେଭଳି କୌଣସି ମିସାଇଲ ରହିଛି ଯେ ଇସ୍ରାଏଲକୁ କ୍ଷତି ପହଞ୍ଚାଇବ। ତଥାପି ଯେତେକ ରକେଟ୍ ଏମାନେ ରଖିଛନ୍ତି ଏବଂ ଯେତିକି ରକେଟ୍ ଏମାନେ ଇସ୍ରାଏଲ ଉପରେ ପାଡ଼ କରିସାରିଲେଣି, ଏଥିରୁ ଅନୁମାନ କରାଯାଉଛି କି ଏହି ରକେଟ୍ଗୁଡ଼ିକ ଯଦି ଇରାନରୁ ଚୋରି ହୋଇ ଆସିଥିବ, ବା ଇରାନର କୌଣସି ଗୋଷ୍ଠୀ ଏମାନଙ୍କୁ ରକେଟ୍ ତିଆରି କରିବାର ନମୁନା ଦେଇଥିବେ। ତେବେ ସେ ଯାହା ବି ହେଉ, ପ୍ରାୟ ଇତିମଧ୍ୟରେ ଇସ୍ରାଏଲ 450 ମିସାଇଲ ଗାଜା ଉପରେ ଦାଗି ସାରିଥିବା ବେଳେ ହମାସର ଅନେକ ଅଣ୍ଡରଗ୍ରାଉଣ୍ଡ କମ୍ୟୁନିକେସନ ସେଣ୍ଟରଗୁଡ଼ିକ ଗଭୀର ମାତ୍ରାରେ ଭାଙ୍ଗିରୁଜି ଯାଇ ପ୍ରଭାବିତ ହୋଇଛି। ବଡ଼ ବଡ଼ ବିଲ୍ଡିଂଗୁଡ଼ିକୁ ଇସ୍ରାଏଲ ଯେଉଁ ଧରାଶାୟୀ କରିଛି, ଏଥିରେ ହମାସର ବ୍ୟାପକ ଯୋଗାଯୋଗର ଯନ୍ତ୍ର ନଷ୍ଟ ହୋଇଯାଇଛି, ଏବଂ ଏପରିକି କ୍ରମାଗତ ରକେଟ୍ ମାଡ଼ରେ ଇସ୍ରାଏଲର 6-7 ଜଣ ନାଗରିକ ମୃତ୍ୟୁବରଣ କରିଥିବା ବେଳେ ଗାଜାପଟିରୁ ଖବର ମିଳିଛି କି ପ୍ରାୟ 100+ ଲୋକ ମୃତ୍ୟୁବରଣ କଲେଣି। କିନ୍ତୁ ଯେଉଁଭଳି ଭାବରେ ହମଲା ଚାଲିଛି ଏ ସଂଖ୍ୟା ଠିକ୍ କି ନୁହଁ ତାହା ବି କହିବା ଅସମ୍ଭବ। ଏହା ନୁହଁ ଯେ ହମାସ ପାଖରେ ଅସ୍ତ୍ର ନାହିଁ, ହମାସ ପାଖରେ ଯେଉଁଗୁଡ଼ିଏ ଅସ୍ତ୍ର ରହିଛି ଏଗୁଡ଼ିକ ଧରି ଇସ୍ରାଏଲକୁ କେମିତି ପ୍ରତିରୋଧ କରିବ, ଏବେ ହମାସର ରଣନୀତି ସାହି କହୁଛି। ତେବେ ସବୁଠୁ ବଡ଼ କଥା, ଇତିମଧ୍ୟରେ କୁହାଯାଉଛି କି ହମାସ ପ୍ରାୟ ଇସ୍ରାଏଲ ଉପରେ 1800 ରକେଟ୍ ଦାଗି ସାରିଲାଣି। କିନ୍ତୁ ଏ ରକେଟ୍କୁ ନେଇ ମଧ୍ୟ ଏକ ବ୍ୟାପକ ପ୍ରୋବ୍ଲେମ୍ ରହିଛି। ପ୍ରୋବ୍ଲେମ୍ ଏହା କି 1800 ରକେଟ୍ ଛାଡ଼ିଲା ପରେ 400 ରକେଟ୍ ଇସ୍ରାଏଲରେ ପହଞ୍ଚିବା ପୂର୍ବରୁ ନିଜେ ନିଜେ ନଷ୍ଟ ହୋଇ ଗାଜା ଉପରେ ହିଁ ମାଡ଼ କରିଛି। ଅର୍ଥାତ୍ ଏହି ରକେଟ୍ର ଦୁର୍ଗୁଣ ମଧ୍ୟ ହମାସ ପାଇଁ ଏକ ବୁମେରାଙ୍ଗ ସଦୃଶ୍ୟ ହୋଇଛି। ବାକି ଯେତିକି ରକେଟ୍ ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚିଛି, ଏହାକୁ ଇସ୍ରାଏଲର ଆଇରନ୍ ଡ୍ରୋନ୍ ଦ୍ୱାରା ବା ଇଣ୍ଟରସେପ୍ଟର ଦ୍ୱାରା ନଷ୍ଟ କରି ଦିଆଯାଇଛି, ଏବଂ ଅତି ଅଳ୍ପ ସଂଖ୍ୟକ ରକେଟ୍ ଇସ୍ରାଏଲ ଉପରେ ହମଲା ହେବାର ସୁଯୋଗ ପାଇଛି। ହମାସ ପାଖରେ ପ୍ରାୟ ମିସାଇଲ ନାହିଁ କହିଲେ ହେବ ନାହିଁ, ଏହା ପାଖରେ ସବୁଠୁ ବଡ଼ ଅସ୍ତ୍ର ରୂପରେ ଛୋଟ ରକେଟ୍ ରହିଛି, ଏବଂ 10 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିପାରୁଥିବା କମନ୍ ମିସାଇଲ ମଧ୍ୟ ରହିଛି। ଏହାଛଡ଼ା ଏମାନଙ୍କ ପାଖରେ କୁର୍ଦସ 101 ମିସାଇଲ ରହିଛି, ଯାହାକି 16 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିପାରିବ। 55 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିପାରୁଥିବା ଗ୍ରେଡ୍ ସିଷ୍ଟମ ବା ସୌଜିଲ 55 ମିସାଇଲ ମଧ୍ୟ ରହିଛି। ଆହୁରି ମଧ୍ୟ ଇସ୍ରାଏଲକୁ ପ୍ରାୟ 200 କିଲୋମିଟର ପର୍ଯ୍ୟନ୍ତ ଚକମା ଦେବା ପାଇଁ ହମାସ ପାଖରେ ଯେଉଁ ମିସାଇଲ ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ଖତରନାକ ହୋଇପାରନ୍ତି, କାରଣ ହମାସ ପାଖରେ M-75 ମିସାଇଲ ରହିଛି, ଯାହାକି 75 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ହାଜରା 100 କିଲୋମିଟର ପର୍ଯ୍ୟନ୍ତ, R-160 120 କିଲୋମିଟର ପର୍ଯ୍ୟନ୍ତ, M-302 ମିସାଇଲ ମଧ୍ୟ ରହିଛି, ଯାହାକି ଜେରୁଜାଲମ ବା ତେଲବି ପର୍ଯ୍ୟନ୍ତ ପହଞ୍ଚି ନଷ୍ଟ କରିପାରିବ। କିନ୍ତୁ ଏଗୁଡ଼ିକ ବ୍ୟବହାର କରିବା ପୂର୍ବରୁ ହମାସ କେତେଦୂର ସକ୍ଷମ ହେବ ମିସାଇଲ ଡିଫେନ୍ସ ସିଷ୍ଟମକୁ ଭେଦ କରି ଇସ୍ରାଏଲର କ୍ଷତି ପହଞ୍ଚିବା ପାଇଁ, ଏହା ତ ସମୟ କହିବ। କିନ୍ତୁ ସମ୍ପ୍ରତି ପରିସ୍ଥିତିରେ ହମାସ ଏବେ ଯେଉଁଭଳି ଭାବରେ ଆକ୍ରମଣ କରିଚାଲିଛି, ଇସ୍ରାଏଲ ମଧ୍ୟ ଏବେ କାହା କଥା ନ ଶୁଣି ହମାସକୁ ଗାଜାରୁ ମୁକ୍ତ କରିବା ପାଇଁ ଦିନରାତି କରିଦେଇଛି। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ,
ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।